ଜିଲ୍ଲାରେ ଆଉ ଏକ ବଡ଼ ଦୁର୍ନୀତି ଅଭିଯୋଗ। ଫାର୍ମ ପଣ୍ଡ ଯୋଜନାରେ 16 କୋଟିର ଲୁଟ। 2000ରୁ ଅଧିକ ପ୍ରୋଜେକ୍ଟରେ ଘୋଟାଲା। ହିତାଧିକାରୀଙ୍କ ଠାରୁ ଲାଞ୍ଚ ନେଇ ମାଲାମାଲ ବିଭାଗୀୟ ଅଧିକାରୀ। ପିଡିଙ୍କ ଅଫିସରେ ଝୁଲୁଛି ତାଲା। ଉତ୍ତର ଦେବାକୁ ନାରାଜ ଆସିଷ୍ଟାଣ୍ଟ ଡିରେକ୍ଟର। ଏ ବରଗଡ଼ ଜିଲ୍ଲା ଜଳ ବିଭାଜିକା କାର୍ଯ୍ୟାଳୟ। ଅଭିଯୋଗ ହୋଇଛି ଫାର୍ମ ପଣ୍ଡକୁ ନେଇ ମହାଦୁର୍ନୀତିର ପଟ୍ଟକଥା ଲେଖାଯାଇଛି ଏହି ଅଫିସରୁ। ପୋଖରୀ ଖୋଳା ପାଇଁ ହିତାଧିକାରୀଙ୍କୁ ମିଳୁଥିବା ସରକାରୀ ଟଙ୍କା ଖାଇ ବେଶ୍ ମୌଜ କରୁଛନ୍ତି ବିଭାଗୀୟ ବଡ଼ବାବୁ। ଜିଲ୍ଲାରେ 2000ରୁ ଅଧିକ ଫାର୍ମ ପଣ୍ଡ ପ୍ରକଳ୍ପକୁ ମଞ୍ଜୁରି ମିଳିଥିବା ବେଳେ ପ୍ରାୟ 16 କୋଟି ଟଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହେଉଛି। ଫାର୍ମ ପଣ୍ଡ ପାଇଁ ଆସୁଥିବା ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଏ, କିନ୍ତୁ ବଡ଼ବାବୁ କୁଆଡ଼େ ଗୋଟିଏ କିସ୍ତି ଟଙ୍କା ରିଲିଜ୍ କରି ବାକି ଟଙ୍କା ପାଇଁ ଡିଲ୍ କରନ୍ତି, ମୋଟା ଅଙ୍କର ଲାଞ୍ଚ ନିଅନ୍ତି। ବକେୟା ବିଲ୍ ପାଇଁ ଏ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ହିତାଧିକାରୀ। ଅଫିସରେ ତାଲା ଝୁଲୁଛି, ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦେଖା ନ ପାଇ ହିତାଧିକାରୀ ହତାଶ। ସରକାର ଆମକୁ କାମ ଦଉଛେ ଆର ଆମକୁ ଠକି ଦଉଛେ, ଏଇଟା ମୁଡ଼ା କୁଡ଼ ହେଟା ଢୁଡ଼ା କୁଡ଼ ବୋଲିକରି କହୁଛେ ଆର ଆମକୁ ଠକି ଦଉଛେ। ପଇସା ଦେବା ନେ ଭାଗେ ଦଉଛେ, ଭାଗେ ନି ଦେବା। ଲେବର ମାନେ ଆସିକରି ଆମର ନ ଯୁଗିଛ, କେନ୍ତା କର୍ମୁ ଆମେ କହ? ପଇସା ନି ଦେଲେ ବିଷ ଖାଇକରି ମର୍ମୁ କେ? ଇ ବିଷୟ ନେଇକିରି ବହୁତ ଥର ଗଲୁନ, ଯେତେବେଳେ ଗଲେ ସେ ଗୋପାଳ ଦାସ ପଇସା ଲାଞ୍ଚ ମାଗୁଛେ ଖାଲି, ଆଉ ଲାଞ୍ଚ ହେଲେ ଯେ ଶୁନମି ବୋଲି ନେଲେ ନା ଶୁନେ ବୋଲି ଯାର କାହାରି କଥାବାର୍ତ୍ତାକେ ତାର ମାନେ ଶୁନବାର ନାହିଁ ବୋଇଲେ କହିବା ଏଇଟାକେ ମତେ ନିଆ ଦରକାର, ଆଉ ନହେଲେ ସେ ମୋର ଲେବର ମାନେ ଆସିକିରି ମୋର ଘରେ ଯୁଗିଛନ୍, ସେ ଲେବର ମାନଙ୍କୁ ସେ ପଇସା କେନ୍ଦ୍ରକରି ଦେବା ଯେ ସେ ବ୍ୟବସ୍ଥା ସେ କରୁ। ଗାଇସିଲେଟ ବ୍ଲକର ବିଭିନ୍ନ ପଞ୍ଚାୟତର ହିତାଧିକାରୀ ଗତ ବର୍ଷେ ହେଲାଣି ଖୋଳି ସାରିଛନ୍ତି ପୋଖରୀ, କିନ୍ତୁ ଲାଞ୍ଚ ଦେଉନଥିବାରୁ ପାସ୍ ହେଉନି ବକେୟା ବିଲ୍। ଦୀର୍ଘ 6 ମାସ ହେଲାଣି ଗତ ଅକ୍ଟୋବର ମାସରୁ ସମ୍ପୃକ୍ତ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅଫିସକୁ ବାରମ୍ବାର ଦୌଡ଼ୁଛନ୍ତି, କିନ୍ତୁ କିଛି ଲାଭ ନାହିଁ। ସୋମବାର ଚାଷୀମାନେ ବକେୟା ବିଲ୍ ପାଇଁ ଜିଲ୍ଲା ଜଳ ବିଭାଜିକା ଅଫିସକୁ ଯାଇଥିଲେ, କିନ୍ତୁ ପିଡି ମହାଶୟଙ୍କ ଅଫିସରେ ତାଲା ଝୁଲୁଥିବାରୁ ପୁଣି ନିରାଶ ହୋଇ ଫେରିଲେ। ଏପଟେ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡିରେକ୍ଟରଙ୍କୁ ପ୍ରକଳ୍ପ ନେଇ ତଥ୍ୟ ମାଗିଲେ। ମ୍ୟାଡାମ କହୁଛନ୍ତି ସେ କିଛି ଜାଣିନାହାନ୍ତି। ଗୋପାଳ ଦାସ ବଡ଼ଗଡ଼େ ଅଛି ଯେ ଆମର ପଇସା ନେଇ ପକଉଛେ ଆର ଲାଞ୍ଚ ମାଗୁଛି, ଆମେ କେହି ପାଇମୁ ଯେ ଦେମୁ? ଗରିବ ଦୁଃଖୀ ଲୋକ ଆମେ ତ ଲେବର ଖର୍ଚ୍ଚା ବୁହି ନେଇ ପାରୁଛୁ। ବରଗଡ଼ ଜିଲ୍ଲାରେ ବିଭିନ୍ନ ସରକାରୀ ପ୍ରକଳ୍ପରେ ଖୋଲିବାରେ ଲାଗିଛି ଦୁର୍ନୀତିର ପୋଲ। ସରକାରୀ ଅଫିସ ସବୁ ଯେମିତି ପାଲଟିଛି ଦୁର୍ନୀତିର କେନ୍ଦ୍ର। ବିଜେଡି ଶାସନରେ 5G ନାଁରେ ସ୍ୱଚ୍ଛ ଶାସନର ମିଛ ପ୍ରଚାର କରାଯାଉଛି, କିନ୍ତୁ ଅସଲ କଥା ହେଲା ଟିମ୍ ୱାର୍କରେ କରାଯାଉଛି ରାଜକୋଷ ଲୁଟ୍, ଆଉ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ବିଜେପୁରରୁ ରଙ୍କମଣି ଓ ବରଗଡ଼ରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ବଳରାମ ଦୀପ ଓ ଲିପୁନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।